କ୍ଷେତ୍ରରେ ଏକ ନିଆରା ଦୃଶ୍ୟ ଆପଣ ଦେଖୁଥିବେ। ଇଏ ଅଣସ୍ତମ ପାଖରେ ମୁଣ୍ଡିଆ ମାରିବା ଏବଂ ତାପରେ ସିଧାସଳଖ ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ଇଏ ଏକ ଭାଗ୍ୟର କଥା, କିନ୍ତୁ ରାଷ୍ଟ୍ରପତିଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ କି ଏବେ ଶ୍ରୀମନ୍ଦିରକୁ ପ୍ରବେଶ କଲେଣି ଏବଂ ଦର୍ଶନ କରିବେ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ପତିତ ବାବୁଙ୍କୁ ଦର୍ଶନ ଏବଂ ତାପରେ ପତିତ ବାବୁ ଦର୍ଶନ ପରେ ମୋଟାମୋଟି ଭାବେ ଭିତର ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ। ଇଏ ହେଉଛି ତା ସିଧାସଳଖ ଦୃଶ୍ୟ ଏବଂ ଦେଖିପାରୁଥିବେ ତା ଦୃଶ୍ୟ କି କିଭଳି ଭାବରେ ନିଶ୍ଚିତ ଭାବରେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ଦୃଶ୍ୟ ଦେଖାଉଛୁ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମନ୍ଦିରକୁ ମଧ୍ୟ କିଭଳି ସୁସଜ୍ଜିତ କରାଯାଇଛି ଫୁଲରେ, ତାହାର ମଧ୍ୟ ଦୃଶ୍ୟ ଦେଖାଉଛୁ। ଏବଂ ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଯାଉଛନ୍ତି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସେ ଚିତ୍ର ମଧ୍ୟ ଦେଖାଉଛୁ। ବଡ଼ଗଣ୍ଡି ଛକରୁ ଚାଲି ଚାଲି ଶ୍ରୀମନ୍ଦିରରେ ପହଞ୍ଚିଲେ। ସିଂହଦ୍ୱାର ସାମ୍ନାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ରାଷ୍ଟ୍ରପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି ଗଜପତି ମହାରାଜ। ସିଂହଦ୍ୱାର ସାମ୍ନାରେ ତଳେ ମୁଣ୍ଡ ଲଗାଇ ପ୍ରଣାମ କରିଛନ୍ତି, ପ୍ରଣିପାତ କରିଛନ୍ତି ରାଷ୍ଟ୍ରପତି। ଦୁଇ ହାତ ଟେକି ନୀଳଚକ୍ରର ପତିତ ବାବନ ବାନାଙ୍କୁ ପ୍ରଣିପାତ କରିଛନ୍ତି। ଏବଂ ଆମର ଯେଉଁ ପରମ୍ପରା ରହିଛି କି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଯେଉଁ ଗୋଡ଼ ଧୋଇବାର ଯେଉଁ ପରମ୍ପରା ରହିଛି ତାହା ମଧ୍ୟ କରିଛନ୍ତି। ଅରୁଣସ୍ତମ୍ଭକୁ ମୁଣ୍ଡିଆ ମଧ୍ୟ ମାରିଛନ୍ତି, ସିଂହଦ୍ୱାର ସାମ୍ନାରେ ତଳେ ମୁଣ୍ଡ ଲଗାଇ ପ୍ରଣିପାତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ଭଗବାନ ଜଗନ୍ନାଥଙ୍କ ପ୍ରତି, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତିଭାବ ରହିଛି ତାହାର ମଧ୍ୟ ପ୍ରମାଣ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କୁ ସେ କେତେ ତାଙ୍କର ଭକ୍ତି ରହିଛି, ତ ଆପଣ ଦେଖିପାରୁଛନ୍ତି ସେ ଚିତ୍ର। ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ତାଙ୍କ ପରିବାରବର୍ଗ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ପ୍ରଫେସର ଗଣେଶ ଦିଲାଲ, ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରକୁ ଯାଉଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ମା ବିମଳାଙ୍କୁ ଦର୍ଶନ କରିବେ, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ମନ୍ଦିର ଚତୁଃପାର୍ଶ୍ୱ ବୁଲିବେ ଏବଂ ଏକ ଘଣ୍ଟା କାଳ ମନ୍ଦିର ଭିତରେ ରହିବେ। ଏବଂ ଇଏ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଇଏ କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି। ଏ ସିଧାସଳଖ ଚିତ୍ର କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ପହଞ୍ଚିଥିଲେ ପୁରୀର ତାଳବଣିଆରେ, ସେଠୁ କାର୍କେଟରେ ଯାଇଥିଲେ ଏବଂ ତା ବଡ଼ଗଣ୍ଡି ଛକରୁ ଚାଲି ଚାଲି ଶ୍ରୀମନ୍ଦିରକୁ ଯାଇଥିଲେ। ଏ ଦୃଶ୍ୟ ଆଜି ଦେଖିବାକୁ ମିଳିଛି, ଅତ୍ୟନ୍ତ ନିଆରା ଦୃଶ୍ୟ, ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି ଏ ଶ୍ରୀମନ୍ଦିର ଇତିହାସରେ। ପୂର୍ବରୁ ଅନେକ ରାଷ୍ଟ୍ରପତି ଆସିଛନ୍ତି କି ସିଧା କାର୍କେଟରୁ ଓହ୍ଲାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, କିନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶା